ସେଇଟା ଗୋଟେ ପିଲାଙ୍କ ଭିତରେ ଦେଖ ଏଇଟା ମାନେ ଇଏ କର କେବେ ଏଇଟା ହବନି କେବେ ହବ କିନ୍ତୁ ଲୁଜ୍ ରହିଲା ପରେ ତମକୁ ବସ ହେଉଛି ନା ସେଇଟାକୁ କରୁଛି ଯେମିତି ତମେ ଜାଣିଛ ମୁଁ ମାଷ୍ଟର ଶିଖି ସାର୍ ଜାଣିଥାନ୍ତି ସିଏ ବି ମାଷ୍ଟର ଆର୍ଟ ଶିଖି ଦୁଇ ଜଣ ମାଷ୍ଟର ସେ ନିଜ ନିଜେ ପହଞ୍ଚିବେ ଧର ମୁଁ ମାଷ୍ଟର ଆର୍ଟ ଶିଖି ସାର୍ ଜାଣିଥାନ୍ତି ସେ ମାଷ୍ଟର ଆର୍ଟ ଜାଣିଥାନ୍ତି ଧର ମୁଁ ତାଙ୍କଠୁ ଖସି ଆସେ ସେ କ'ଣ ଜାଣିଛି ମାଷ୍ଟର ଆର୍ଟ ଜାଣିଛନ୍ତି କି ନର୍ମାଲ ଜଣେ ଯଦି କରିବ ଜଣେ କିଛି କରିପାରିବ ଆଉ ଗୋଟେ ଯେମିତି ନର୍ମାଲ ଯେଉଁ ଝିଅ ଦେଖନ୍ତି ଯେଉଁମାନଙ୍କର ଚୁଟି ଥିବେ ପାଣ୍ଡେ ମୁଁ କ'ଣ ଅଛି କେବେବେଳେ ଆଗ୍ନି ପାଟନର କେବେ ଦେଖିବନି ତମେ ନିଜେ ଗୋଟେ ମସଲାଟି ଦର୍ଶନ କିଛି ଗୋଟେ ଯେମିତି ଯେଉଁ ଜିମ୍ ପିଲା ପିଲା ଦେଖିଦେବ ଟିକେ ସେ ଦେଖି ଡାକି ଆସନ୍ତି ଆସନ୍ତି ନା ନାହିଁ ଯେଉଁମାନେ ଦେଖନ୍ତି ଛୁଆ ଦେଖିବେ ସେଇଟା ମାନେ ଛୋଟ ଦେଖନ୍ତି ସେଇଟା ଏବେ ତମେ ଯଦି ମସଲା ଶିଖିଛ କାହାକୁ କିଛି ତମେ କେବେ ଦେଖିବ ତମ ମୁଣ୍ଡ ଦହି ନର୍ମାଲ ଯଦି ଏଇଟା କଲେ ଏଇ ଜିନିଷ ଦବେଇଲେ ଏଇ ସେଇଥିପାଇଁ କ'ଣ ଦବେଇକିନା ଛାଡ଼ ଏଇଟା ହେଉଛି ମାନେ ଯେଉଁ ହାତ ଆଉ କିଛି ପଚାର ବହୁତ ଇଚ୍ଛା ଭାଉଜି ଆମର ଯେଉଁ ଆମର ବହୁତ ବିଷୟରେ କିଛି ପଚାରିବାକୁ ଚାହୁଁଛନ୍ତି ଆଙ୍କର ଷ୍ଟାର୍ଟିଂ ହେଲା ଜଷ୍ଟ ଆଉ କିଛି ଟିପ୍ସ ତାଙ୍କୁ ଦିଅନ୍ତୁ ଆସ ଆସ ଠିକ୍ ଅଛି ଦେଖନ୍ତୁ ଯୋଉ ପିଲା ଆଗରେ ଆସିକିନା ସେତିକି ଟ୍ୟାଲେଣ୍ଟ ଥାଇ ହିଁ ଆଗରେ ସେ ମତେ ଏମିତି କରିବି ତ ଏଇ ଯୋଉ ଜିନିଷ ଦେବେ ଏଇ ଦ୍ୱାରା ଏଇ ଯୋଉ ଜିନିଷ ମୁଁ ସେଇଟା ଏଇଟା ହେଲା ସ୍ଲୋ ପୋଜିସନ୍ ହାଇରେ ହେଲେ କ'ଣ ତଳେ ମାରିଦେଲେ ପିଲା ପଡ଼ିବ ଯଦି ହାର୍ଡ ଯଦି ସାର୍ ଅଛନ୍ତି ସାର୍ କିନ୍ତୁ ଅଲଗା ଗୋଟେ ଶୁଣନ୍ତୁ ବିଭିନ୍ନ ପ୍ରକାର ଧରିବା ଅଛି ନାଇଁ ଯେଉଁ ପିଲା ଷ୍ଟୁଡେଣ୍ଟ ଯେଉଁ କହିଲା ସେଇଟା ମୁଁ ସେଇଟା କହୁଛି ଆପଣ ତାର ଲୋକ କେମିତି ଧର କେମିତି ଧରନ୍ତୁ ଧରନ୍ତୁ ହଉ ରାଜା ହଉ ଧର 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 ରଖିଛନ୍ତି ସାର୍ ରଖିଛନ୍ତି ନା ସବୁବେଳେ କୋସିସ୍ କରିବ ଆମେ ଇଏ କରିବା ପାଇଁ ସାର୍ ଟିକେ ଧରନ୍ତୁ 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 ଏଇ ଯେଉଁ ଜିନିଷଟା ଶୁଣନ୍ତୁ ଅପୋନେଣ୍ଟ ଯେଉଁ ଟାଇମ୍ ହାର୍ ହେଲା ତୁମକୁ ସେଠି ଆଟାକ୍ କରିବାକୁ ବହୁତ ଭଲ ହେବ ସେଇଟା ହେଉଛି ଲାଷ୍ଟ ଯେଉଁ ସେଲ୍ଫ ଡିଫେନ୍ସ ଯେଉଁ ଅଲଗା ଜିନିଷ ହେଉଛି ଆଉ ଯଦି ଆମେ ଅଲଗା ଭିତରେ ପଡ଼ିଲ ସେଟା ଦୁର୍ବଳ ଲୋକ ମୋର
ଡିଜାଇନ୍ ଗୋଟେ ଅଲଗା ହଉ ନର୍ମାଲି କି ଗୋଟେ ଚାକୁ ମାନେ ଇଏ କଲା କି ଗୋଟେ ପିଷ୍ଟଲ ଦେଖେଇଲା କି ଗୋଟେ ମାନେ କାହାକୁ ଇଏ କଲା ସାର୍ ଆମେ କେମିତି ତାକୁ ସେଲିବ୍ରେଟ୍ କରିଦେଲୁ କୁହ ବୁଝିପାରୁନ ସଠାରେ ମାନେ ଦେଖ ଆଗେ ମାଇଣ୍ଡ ସେଟଅପ୍ କରିବ ଝିଅ କେମିତି ମାରିବ ଏଇଠି ସାଇଲେ ଦେଖ ଯିଏ ଯାହାକୁ ନେଇକିନା ଯାଏ ସେ ମାଇଣ୍ଡ ସେଟଅପ୍ କରିଥାଏ ମୁଁ ଆଗେ ତାକୁ ଜଖମ କରିବି ଏଇଆ ନା ନାହିଁ ଆଗେ ମୁଁ ତାକୁ କେମିତି ମାନେ ମାନେ ତାପରେ ମାନେ କେମିତି ତାପରେ ଆଟାକ୍ କରିବି କେମିତି ବୁଝିପାରିଲେ ସେଇଟା ମାନେ ଡାକ୍ତର ଯେମିତି ଲୁଚିକିନା କଲାବେଳେ ସେଇଟା କରେ ଓପନ୍ ଓପନ୍ ଯେଉଁଟା କରାଯାଏ ଜଣଙ୍କୁ ଚୁଟିଟା ଧୋଇଲା ମୁଁ ତାକୁ କେମିତି ମାରିବି କେମିତି ମାରିବି କିନ୍ତୁ ସେଇଟା ଯେଉଁ ତୁମେ ଯେଉଁଟା କହିଲ ସେଇଟା ଗୋଟେ ମାନେ କ'ଣ କଲ ସେଇଟା ଲୁଚିକିନା ଜିନିଷ କରାଯାଏ ତମ ଆଗରେ କି ଚପଲ ନେବେ ନେବେ ଦୂରରୁ କବାଟ ଦେଇଛି ଏଇ ଜିନିଷଟା ହେଉଛି ନା ତମ ଆଗରେ କି କବାଟ ନା ସେଇ ଜିନିଷଟା ନର୍ମାଲ ଯେମିତି ଛୁରୀ ଯେମିତି ଆମେ ଯେମିତି ନର୍ମାଲ ଛୁରୀ ଦେଖିବାର ସେଇଟା ତ ସିଏ ଠିକ୍ ଅଛି ସେ ସାର୍ କହିଲେ ଏଇଟା ଜିନିଷଟା ଏଇଟା କ'ଣ ସେଇଟା ଲୁଚିକିନା ସେଇ ଜିନିଷ ଏଇଟା ତ ଲୁଚିକିନା ନା ଆଇଜର ଯଦି ସେ ବଞ୍ଚିଗଲା ଯଦି ନ ଲାଗିଲା ଛୁରୀଟା ସେ ଛୁରୀଟା ନ ଲାଗିଲା ତାପରେ ସେ ତ ତାକୁ ଛାଡ଼ିପାରିବ ତାପରେ ତାପରେ ଆଟାକ୍ କରିବ ବିଷୟ ରଖିବି ସେଇଟା ନାହିଁ ସେମିତି ନର୍ମାଲ ଜଣଙ୍କୁ ଯଦି ଛୁରୀ ଧରିଛି ସେଇଟା କେମିତି ସେଇଟା ଇଏ କରିବ ମାନେ ମାନେ ମାଇଣ୍ଡ ନେବି ଶୁଣ ସେଇଟା ଗୋଟେ ପୁରା ଇଏ କର ଛୁରୀଟା ମୁଁ କେମିତି ମାରିବି ଜଣଙ୍କ ମାନେ ମାରିବି ଛୁରୀଟା ଅଛି କେମିତି ମାରିବି ଛୁରୀ ସବୁବେଳେ ଡିପେଣ୍ଡ କରେ ଏଇଟା ଥାଇ ଏଇଟା ଥାଇ ଏଇଟା ଥାଏ ସେଇଟା ସେଭଳି ସବୁବେଳେ ମାଇଣ୍ଡ ଦେଖାଯିବ ଯଦି ସାର୍ ଯଦି ଆପଣ ଏଇଟା ଏମିତି କରିଦେଲେ ତାହେଲେ ଠିକ୍ ଅଛି କିନ୍ତୁ ଯଦି ବଡ଼ ଏଇ ଟାଇପ୍ର ଛୁରୀ ବି କରେ ଯଦି ଏଇଟା କଲେ ସେଇଟା ବୁଝ ଏଇ ଜିନିଷଟା ଆପଣ କରିଦେବେ ଯଦି ଛୋଟ ଚୁଡ଼ିଟା ଦେବ ଯଦି ଏମିତି ଏଡ଼ି ମାନେ ସୁଟ୍ କରେ ଏମିତି ଧରିଛି ଯେମିତି ଦେଖ ଆମ ମା ମାରିଲା ବେଳେ ଯେମିତି ଆମେ ହାତ ଦେଖିଦେଉନି ବାଡ଼ିରେ ସାର୍ ମାନେ ମାରିଲା ବେଳେ ଆମେ ପଡ଼ିଲା ବେଳେ ଏମିତି ମାରିଲା ବେଳେ ହାତଟା ଦେଖିଦେଉନି ସେଇ ଜିନିଷ ମାନେ ଯଦି ବଡ଼ ଯଦି ଛୁରୀଟା ହେଇଛି ବଡ଼ ଛୁରୀ କିଏ ଏଇଟା ଧରିବେନି କେତେ ବଡ଼ ବଡ଼ ଯେଉଁ ଛୁରୀ ଆଉ ସେଇଟା ଚୁପୁରୀଟା ଘର ସେଇଟା କେହି ଏମିତି ଧରିବେ ସେଇଟା ଏମିତି ଧରିବେ କାହିଁକି ମୁଁ ଏମିତି ତାକୁ ବୁଝିକି ଧରିବି ହେଲା ଆଉ ନର୍ମାଲ ଯଦି ଛୁରୀ ଛୋଟ ଛୁରୀ ଏଇଠି କରିଦେବି ସାର୍ ଯେମିତି କରୁଛନ୍ତି ଏମିତି ଧରିବୁ ଛୁରୀ ଆଉ ଯଦି ନର୍ମାଲ ଆସିଲା ମାରିବୁ ଆସ ଦେଇପାରିବେ ଏଇ ଜିନିଷ ଦେବି ସବୁବେଳେ ତମେ କହିଛି ନା ସବୁବେଳେ ମାଇଣ୍ଡଟା ତମେ ସବୁବେଳେ ଥଣ୍ଡା ରହିବ ମାନେ ଖୁସି କହିବାକୁ ଯାଉଛି ଆଉ ସମାଜ ଛୁରୀଟା ନେଉଛି ପୁରା ଯେଉଁଠି ଏମିତି ମାରି ହେଇଯାଉଛି ନା ପୁରା ଯେଉଁ ବହୁତ ଜୋର ନେଉଛି ନା ଛୁରୀଟା ସେ ମାରିବ କ'ଣ ଆସ ଆମର କ'ଣ ଏଇଟା ନାଇଫ୍ ନାଇଫ୍ ଯେଉଁ କହନ୍ତି ନାଇଫ୍ ନାଇଫ୍ ଯେଉଁ ଆମର ନାଇଫ୍ ଟେକ୍ନିକ୍ ଏଇ ଯେଉଁ ଜିନିଷଗୁଡ଼ାକୁ ଆମକୁ କହୁଛି ନାଇଫ୍ ଯେଉଁ ମାନେ ଛୁରୀର ତା'ର ଟେକ୍ନିକ୍ ବହୁତ ଏଇଟା ଅଛି ଏଇଟା ବହୁତ ସେଇଟା କ'ଣ ଛୁରୀ ଦେଇକି ଆସୁଛନ୍ତି ଯେମିତି ଆଇଲ ଦେଖ ଏଇଟା ବର୍ତ୍ତମାନ ସେ ସାର ଧରିଛନ୍ତି ନର୍ମାଲ ଛୁରୀ ଧରୁଛନ୍ତି ଏଇ ଟାଇପ୍ର ମୁଁ ଗୋଟେ ଛୁରୀ ଧରୁଛନ୍ତି ଆସ ତୋର ମୁଁ ନର୍ମାଲ ଛିଡ଼ା ହେଇଛି ତ ଜଣ ତ ମୁଁ ଦେଖୁଛି ସାମ୍ନା ଛୁରୀ କାଳେ ମାରିବ ନା ମାରିବ ସେ ଦୂରରୁ ନେଇକି ଆସୁ ଦେଖିବ ଛୁରୀ ଆଣୁଛି ଆଗ ଜୋର ଆସୁଛନ୍ତି ଆସନ୍ତୁ ସବୁବେଳେ ଯେତେବେଳେ ଇଏ କରିବ ଯେତେବେଳେ ଇଏ କରିବାକୁ ପଡ଼ିବ ହ୍ୟାଙ୍ଗ କଲା ତମେ ସବୁବେଳେ ପଛରେ ଏଇଟା ଜିନିଷ ଯଦି ସିଙ୍ଗଲ ଯଦି ଡବଲ ସେ ଧରିଥିଲି ତାହେଲେ ସିଙ୍ଗଲ ଛୁଟିଟା ଦେବ ଆଉ ଥରେ ଆସୁ ତୁମେ ପଚାର ପଚାର ସେ ଜିନିଷଟା କ'ଣ ନା ସବୁବେଳେ ସବୁବେଳେ ଦେଖିବ ହ୍ୟାଣ୍ଡ ମାନେ ହ୍ୟାଣ୍ଡ ଏଠି ଇଏ ହେଲା ଆଉ ନର୍ମାଲ ଯଦି ଛୁରୀ ମାନେ ଛୋଟ ଛୁରୀ ଯଦି ଇଏ ହେଇଦେବ ଛୁରୀଟା ଯଦି ଛୁରୀ ଇଏ ହେଇଦେବ ଏ ଯେଉଁ ଜିନିଷ ସେତିକି ତମର ହ୍ୟାଣ୍ଡ ବି ଥିବା ଦରକାର ମଜବୁତ
ଜଣକୁ ଯଦି ଯଦି ଇଏ ଟିକେ ମୋ ଢାଙ୍କା ଅଛନ୍ତି ସାର୍ ବି ଟିକେ ଅଛନ୍ତି ସେତିକି ତମ ହ୍ୟାଣ୍ଡ ଥବା ଦରକାର ନହେଲେ ଏଇଟା ବି ତମର ଭାଙ୍ଗିଯିବ ସାର୍ ମୁଁ ଦୁଇ ମିନିଟ୍ ପିସ୍ତଲଟା ଠିକ୍ ଅଛି ପିସ୍ତଲ ଟିକେ ଦୂର ମାନେ ଘୋଡ଼େଇବ ଯେ ସେତିକି ତମର ନିଶାଣ ହେବା ଦରକାର ହିଁ ପିସ୍ତଲ ଜଣଙ୍କ ସାଙ୍ଗରେ ପିସ୍ତଲଟା ଠିକ୍ ଅଛି ସାର୍ ମାନେ ଠିକ୍ ହେଉଛନ୍ତି ପିସ୍ତଲ ଦୂର ମାରିବ ଜଣଙ୍କର ପିସ୍ତଲ ଯେଉଁ ଆମର ଯେଉଁ ରୋଡ଼ ଗୋଡ଼ ଆସୁଛି ତା ତିରିଶ ରୁ ପଚାଶ ଜଣ ସାର୍ ନେଇ ଯେହେତୁ ସେତିକି ତମକୁ ନିଶା ହେବା ଦରକାର ଯେ ପଚାଶ ଲିଟର ଭିତରେ ମୁଁ ଜଣେ ପିସ୍ତଲ ମାରି ଆବାଜ ହେବ ଆବାଜ ଭିତରେ ଗୋଡ଼ିଟା ଠିକ୍ ଜାଗାରେ ଲାଗିବ ନ ଲାଗିବ ସମୟ ତ ପିସ୍ତଲ କର ମୁଁ ଗୋଡ଼ରେ ଲଗାଇବା ପାଇଁ କାଠ ଲଗାଇବା ପାଇଁ ଇଏ କରନ୍ତି ପିସ୍ତଲଟା ଲଗାଇବ ହେଲା ଖାଲି ଦୁଇ ଜଣ ପିସ୍ତଲ ନେଇ ଆସନ୍ତୁ ନେଇ ଆସନ୍ତୁ ପିସ୍ତଲ ଦେଖେଇ ଦିଅନ୍ତୁ କେମିତି ଯଦି ଅଛି ସାର୍ ଏଠି ଅଛି ପିସ୍ତଲ